नमस्कार सुनोचोदी 91.9 सार्थक एफएम मु आरजे सनी एवं स्वागत आपण मानकु 91.9 सार्थक एफएम रो आउ गुटी अनन्य कार्यक्रम को आज होची नेशनल हैंडलूम डे बा जातीय हस्ततंत दिवस ओडिसा रो हस्ततंत निश्चित भाबरे हम ओडिसा रो कला को कारुकार्य को विश्व दरबार रे परिचय देची आधुनिकता रा चाकचक्य भितरे मध्य हम ओडिसा रो हस्ततंत सब प्रकार ट्रेंडी स्टाइल को टक्कर देबा पई समर्थ तेबे हमरो सेई ओडिया हस्ततंत को आहुरी प्रचार एवं प्रसारित करिया पई हम 91.9 सार्थक एफएम रो अनन्य भेटी जहां माध्यम रे आज जातीय हस्ततंत दिवस रे आम ओडिया हस्ततंत को आमे आहुरी प्रोत्साहित करूजु वर्तमान आम सहित सेई विषय रे कथा पई आम ओडिया हस्ततंत कला संपर्क रे आलोचना करिया पई जोडी हेई सरलेनी हैंडलूम क्षेत्र रे आम ओडिसा रे गोटिए स्वतंत्र परिचय सृष्टि करथिबा स्पंदितार ओनर सस्मिता होता मैडम स्वागत करिबा तांकु आमर शो को नमस्कार सस्मिता मैडम नमस्कार मैम आपन को आज नेशनल हैंडलूम डे रे आपन को बहुत बहुत अभिनंदन एवं शुभेच्छा थैंक यू समस्त श्रोता अभिनंदन निश्चित भाव मैडम आपको जानिया को चाहिए नेशनल हैंडलूम डे एमितिया दिन टी पाल उद्देश्य कौन एक्चुअली आमर तो हैंडलूम आमर बहुत पुरातन आम तो आपंट प्रथम जो ब्रिटिशर मैंने आसिले इंडिया को से मेसीन मेड लुगा वस्त्र आरंभ है पूर्व इंडियान मैंने गांधी चरखा बुणी हैंडलूम पिंधुले पूर्व जिते बड़े गांधीजी आम चरखा मुवमेंट कले से भी हैंडलूम चाहिदा बहुत बढ़ी था मझे किसी दिन आमर लोक मैंने पाश्चात्य संस्कृति को अपने आमर फैंसी शाढ़ी को बेसी फैंसी ड्रेस फैंसी शाढ़ी पसंद करते किंतु आम एत दिन है जमी नरेन्द्र मोदी एवं तरह हैंडलूम चाहिदा विषय गोटे टॉप रे कही आम केतेदिन है मार्क करे तीन चार वर्ष है पुणी से ही हैंडलूम चाहिदा फेरी आमर जो हस्तंत हस्त बुणा हो हाथ से आम तंती जो मैंने मानते पुणा प्रोसेस शाढ़ी बुणुंट तार चाहिदा बहुत अधिक आम मेसीन मेड पिंधुले मना ना मझे मेसीन मेड पिंधुले कि आमर जो हस्तंत जो कलाटा फुटिक बाहर आमर से मेसीन मेड रे बाहर आमर हस्तंत वस्त्र चार्म अलग तार लुक्स अलग तार पिंधिले आपंकर डिग्निटी अलग बाहर से तेणुक हस्तंत चाहिदा एवं पुणी पूर्व भाई बहुत बढ़ी जाए मैम ये निश्चित भाव में आपंठू आम श्रोता मैंने जानवाक चाहिए ओडिशा रे वर्तमान के प्रकार हैंडलूम हस्तंत शिल्प मिले आज्ञा ओडिशा रे आमर बोधे भारत जिते स्टेट अच्छी सब स्टेट रे किछना किछी तांकर सेठिकार लोकल हस्तंत्र जिनस प्रडक्ट मिले किंतु ओडिशा रे जेते प्रकार विभिंग अच्छी कौनसी स्टेट रे नाही ओडिशा परे आसीबो बोधे आमर साउथ रो तमिलनाडु आसीबो किंतु ओडिशा रे आमर माने बाहर लोक जेतेबेले बाहर कस्टमर मते पचारनदे मैडम एटा को वेब कोठार ओडिशा रो को जगार वेब से माने भी कन्फ्यूज होनते आ मते केते जण भी कहिसन मैडम आपनकर ओडिशा रे एते प्रकार विभिंग एते प्रकार सूता एते प्रकार डिजाइन साड़ी ड्रेस मिले आउटी बाहर स्टेट रे ओडिशा रे जेमती हैला फास्ट हैला संबलपुरी संबलपुर आमर ओडिशा कहिले लोक माने साधारणतः जानती जगन्नाथ संस्कृति जगन्नाथ मंदिर एवं संबलपुरी वस्त्र बाहर से संबलपुरी वस्त्र तो फेमस आमर संबलपुरी हैला सोनपुरी हैला मानियाबंधी हैला बमकाई हैला गंजाम बमकाई हैला गंजाम रो आमर जोटा आसुची आमर ब्रह्मपुरी पाट हैला आमर कॉटन साड़ी सब वैरायटीज रो कॉटन साड़ी भी हैला कॉटन आमर जेमती कोसापाली साड़ी को आवाहन मान कल रु आम रही आम जेजेमा माँ पिंधुले आम भी पिंधुचे एवं शाढ़ी चार्म ओल्टा कम हवा परिवर्तन बहुत बड़ी बड़ी चलती एमती गोटे शाढ़ी मुझे उदाहरण दौर उत्कल लक्ष्मी शाढ़ी अश्विनी शाढ़ी आम जेजेमा मैंने पिंधुले यहाँ बर्तमान भी फैशन ट्रेंड रे चली ट्रेंड रे अच्छी आम मैंने भी पिंधुचु ओडिशा रे जिते प्रकार विभिंग अच्छी मुझुच भाबुची ना यहाँ मानते मुझे जानी जेहेतु हैंडलूम काम करुच्छी हैंडलूम मुझे जानी ओडिशा रे जिते प्रकार टेक्सचर जिते प्रकार क्वालिटी जिते प्रकार वैरायटीज हैंडलूम अच्छी कौन से स्टेट रे नहीं ओडिशा रे हैंडलूम बहुत फेमस मैडम एठी हम श्रोता माने आपन को थारु जानिया को चाहिबे वर्तमान ओडिशा रो एते हस्ततंत कला मध्यरु केतोटी कला को वर्तमान सुधा हैंडलूम क्षेत्र रे जीआई टैग मिली आइछ आपन को तो जीआई टैग मिली छि हमर मानियाबंधी जीआई टैग मिली छि नुआपटना हम हैंडलूम जीआई टैग मिली छि सोनपुरी साड़ी को जीआई टैग मिली छि संबलपुरी साड़ी को जीआई टैग मिली छि पट्टचित्र साड़ी को भी जीआई टैग मिलबा पे आमे चेष्टा चलै छु वर्तमान जे मिलेती एठी मैडम आपन को थारु मु जानिया को चाहिबे पट्टचित्र कथा जदि आलोचना पड़िला तबे आपण पट्टचित्र रे अनेक मात्रा रे काम करंती आपण हैंडलूम साड़ी उपरे पट्टचित्र काम करंती कारीगरी करंती तबे पट्टचित्र कलाटी एक्चुअली कोण एवं आपण केउथरे पट्टचित्र कला को आपणै चंती आज्ञा पट्टचित्र कला होची ओडिसा रो बहुत पुरातन कला जोटा की माने आमे बोधे आमो जन्म पूर्वरु देखि आस्ते रघुराजपुर गां गोटे अछि गां अछि केवल पट्टचित्र विलेज सेटा को कहा जाउची एबे भी गवर्नमेंट ता उपरे काम करूची हेरिटेज विलेज ता को गोटे करिया पई सेटा पट्टचित्र बहुत पुरातन
ଆମେ ବୋଧେ ଆମର କୋଉ କୋଉ ଆବାହମାନ କାଳରୁ ଦେଖି ଆସୁଛୁ ରଥରେ ପଟ୍ଟଚିତ୍ର ହବା, ମନ୍ଦିର ଗୁଡାକ କାନ୍ଥରେ ସବୁ ଜଗନ୍ନାଥଙ୍କ ମନ୍ଦିର ଭିତର କାନ୍ଥରେ ପଟ୍ଟଚିତ୍ରରେ ଆର୍ଟ ହବା ସେଇଟା ଦେଖି ଆସୁଛୁ। ଅଣସର ଟାଇମରେ ଯୋଉ ପଟିଦିଅଁ ପୂଜା ହୁଅନ୍ତି ସିଏ ବି ପଟ୍ଟଚିତ୍ରରେ ବନା ହୁଅନ୍ତି ଠାକୁର। ତେଣୁକରି ପଟ୍ଟଚିତ୍ର ଆମର ବହୁତ ପୁରାତନ କଳା, ତାକୁ କେମିତି ଆମେ ଫ୍ୟୁଜନ୍ ଦେଇକି ଆଉ ନୂଆ ଡ୍ରେସ୍ ପୋଷାକ ବସ୍ତ୍ର ଏସବୁରେ ବ୍ୟବହାର କରିବା ସେଥିପାଇଁ ଆମେ ବହୁତ ବହୁତ ଚେଷ୍ଟା କରି କାମ ଚଲେଇଛୁ। ଆମର ଯେମିତି ହେଲା ଆଗରୁ ଠାକୁର ଠାକୁରାଣୀ ପିନ୍ଧା ହଉଥିଲେ ପଟ୍ଟଚିତ୍ରରେ, ଠାକୁର ଠାକୁରାଣୀଙ୍କର ଚିତ୍ର ଅଙ୍କା ହଉଥିଲା। ଏବେ କିନ୍ତୁ ଠାକୁର ଠାକୁରାଣୀଙ୍କୁ ଛାଡିକି ଆମେ ଧରନ୍ତୁ ଗୋଟେ ଝିଅର ବାହାଘର ହଉଛି, ବାହାଘରରେ ବଡି ମୁଗ ଯାଇ ଅନୁକୂଳ ହେଲା, ହଳଦୀ ଚନ୍ଦନ ଲଗା ହେଲା, ଭୋଜି ରନ୍ଧା ହଉଛି, ମେହେନ୍ଦି ହଉଛି, ତ ଝିଅ ବେଦିରେ ବସିଛି, ବର ଆସୁଛି, ବର ସବାରିରେ ଝିଅ ସବାରିରେ ବସିଛି, ବର ପାଲିଙ୍କିରେ ଆସୁଛି, ଆପଣଙ୍କର ଝିଅ ଘରକୁ ଭାର ଯାଉଛି, ଏମିତି ପ୍ରତିଟା ଆମର ହାଣ୍ଡି ମଙ୍ଗୁଳା ହଉଛି, ପ୍ରତିଟା ଜିନିଷ ଆମେ ପଟ୍ଟଚିତ୍ର ଶାଢୀରେ ପଟ୍ଟଚିତ୍ର ମାଧ୍ୟମରେ ଦେଖେଇବାକୁ ଚାହିଁକି ଶାଢୀ ତିଆରି କରୁଛୁ। ଜଣଙ୍କର ବ୍ରତ ଘର ପୁଅର ବ୍ରତ ଘର ହେଲା, ସେ ଚାହୁଁଛି ମୋର ପୁଅର ବ୍ରତ ଘର ଥିମଟା ପୁରା କରନ୍ତୁ। ଖାଲି ପଟ୍ଟଚିତ୍ର ନୁହେଁ, ଆମେ ବାହାରର ଷ୍ଟେଟର ଆର୍ଟ ଗୁଡା ଯେମିତି ହେଲା ପିଚୁଆଇ ଆର୍ଟ, ଗୋଆ ଆର୍ଟ, ଆମର ମଡର୍ନ ଆର୍ଟ, ଟ୍ରାଇବାଲ ଆର୍ଟ, ଫାଇନ୍ ଆର୍ଟ, ମୋଗଲ ପେଣ୍ଟିଂ ସବୁ ଗୁଡାକୁ, ରାଜସ୍ଥାନୀ ପେଣ୍ଟିଂ ସବୁ ଗୁଡାକୁ ଆମର ଓଡ଼ିଶା କଳା ପଟ୍ଟଚିତ୍ରର ଟିକେ ଫ୍ୟୁଜନ୍ ଦେଇକି ଆମେ ସେ ଆର୍ଟ ଗୁଡାକୁ ବି ପ୍ରମୋଟ କରିବାକୁ ଚେଷ୍ଟା କରୁଛୁ। ଆଉ ଓଡ଼ିଶା ପଟ୍ଟଚିତ୍ରଟା କେମିତି ମାନେ ଏମିତି ଡ୍ରେସ୍ ଦ୍ୱାରା ଏମିତି ସମସ୍ତେ ନେଇକି ତ କାନ୍ଥରେ ଲଗାଉଥିଲେ, କାନ୍ଥରେ ଟଙ୍ଗେଇ ସମସ୍ତଙ୍କ ଘରେ ଆମେ ଓଡ଼ିଆ, ଗୋଟେ ଓଡ଼ିଆ ମାନେ ନିଶ୍ଚୟ ତା ଘରେ ଗୋଟେ ପଟ୍ଟଚିତ୍ର ପେଣ୍ଟିଂ ଥିବ। ଆମେ ଚାହୁଁଛୁ ଏବେ ପ୍ରତି ଓଡ଼ିଆ ମାନେ ତା ଘରେ ଗୋଟେ ପଟ୍ଟଚିତ୍ରର ଶାଢୀ କେମିତି ପହଞ୍ଚି ପାରିବ। ମ୍ୟାଡାମ ନିଶ୍ଚିତ ଭାବରେ ଯଦି ଆପଣ ଓଡ଼ିଶାର କଳାକୁ ବାହାର ରାଜ୍ୟରେ ପରିଚିତ କରିବା ପାଇଁ କହୁଛନ୍ତି, ଅନେକ ମାତ୍ରାରେ ଆମ ଓଡ଼ିଶାର ହସ୍ତତନ୍ତ କଳା ବିଶ୍ୱରେ ବନ୍ଦିତ ମଧ୍ୟ ଚର୍ଚ୍ଚିତ ମଧ୍ୟ, ଏଇଠି ଆପଣଙ୍କ ଠାରୁ ପଚାରିକି ଜାଣିବାକୁ ଚାହିଁବି ଆମ ଓଡ଼ିଶାର କୋଉ ହସ୍ତତନ୍ତ କଳା ବିଦେଶରେ କିମ୍ବା ଅନ୍ୟ ସମଗ୍ର ଭାରତ ବର୍ଷ ଭିତରେ ସବୁଠାରୁ ଅଧିକ ଚର୍ଚ୍ଚିତ ଏବଂ କୋଉ କଳାଟି ବହୁମାତ୍ରାରେ ଉପେକ୍ଷିତ ଅବସ୍ଥାରେ ରହିକି ଅଛି? ଆଜ୍ଞା, ଆମର ପଟ୍ଟଚିତ୍ର ମୁଁ ଗୋଟେ ଡିଜାଇନ ଶାଢୀରେ ଗୋଟେ କରେଇଥିଲି, ସଚିନ ରାଉତରାୟଙ୍କ କବିତା ଥିଲା ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତର ପଛେ ନଥାଉ ତାର ତାଣ, ସେଇଥିରେ ପୁରା ଭିଲେଜ ର ପୁରା କବିତା ଶାଢୀରେ ଲେଖା ହେଇଥିଲା, ପୁରା ଭିଲେଜ ର ସିନ୍, ଆମର ଯୋଉ ଗାଁର ସିନ୍, ଗାଁର ଯୋଉ ଗୋଟେ ଗ୍ରାମୀଣ ପରିବେଶକୁ ଶାଢୀ ଉପରେ ଆଙ୍କିଥିଲି, ସେଇଟା ବହୁତ ଚର୍ଚ୍ଚିତ ହେଇଥିଲା। ତାପରେ ଗୋଟେ ଆହେ ନୀଳ ଶୈଳ ଲେଖେଇଥିଲି, ଆହେ ନୀଳ ଶୈଳ ଲେଖେଇକି ତାର ଆମର ଠାକୁରଙ୍କର ସେ ଯୋଉ ସିନ୍ ଗୁଡାକ କରେଇଥିଲୁ, ସେଇଟା ବି ବହୁତ ଆଦୃତ ହେଇଥିଲା। ଆଉ ଗୋଟେ ଆମର ଯେମିତି ଏଇଟି ମୋହର ରୋଷେଇ ଘର, ଏ ଘର ଭିତର ସଫା ସୁତର, ଏଇଠାରେ ମା ପରିବା କାଟେ, ବେସର ବାଟେ, ଯାଇ ରଗଡେ, ଏଇଟା କରିକି ବି ମୁଁ ଗୋଟେ ଘରର ମାର ଯୋଉ କାମ ଗୁଡାକ, ଘରର ଗୋଟେ ସିନେରୀ, ଏଇଠି ଆମର ଫୁଲ ବଗିଚା ତଳେ ପଡିଛି କି ଘାସ ଗାଲିଚା, ସେଗୁଡା ବି କରିକି ଶାଢୀରେ ଆମେ ଦେଇଛୁ। ସେଟା ବି ଆମର ଯୋଉମାନେ ପ୍ରବାସୀ ଭାରତୀୟ ସେମାନଙ୍କ ଦ୍ୱାରା ଏଗୁଡା ସବୁ ବହୁତ ଆଦୃତ ହଉଛି। ଆଉ ଗୋଟେ କରିଥିଲି କୋଣାର୍କ ମନ୍ଦିର, ତା ଦେହରେ ଓଡ଼ିଶୀର ଫେସ୍, ଓଡ଼ିଶୀର ମୁଦ୍ରା ଗୁଡାକ ସବୁ, ଓଡ଼ିଶୀର ଡ୍ୟାନ୍ସର ବଡି ସାରା, ଆଉ କୋଣାର୍କର ଯୋଉ ଶିଳଖଣ୍ଡରେ ବର୍ଡର ହେଇଥିଲା ଶାଢୀରେ, ସେ ଶାଢୀ ବି ବହୁତ ଆଦୃତ ହେଇପାରିଛି। ସେଟା ଆମର ପଶାପାଲି ହ୍ୟାଣ୍ଡଲୁମ୍ ଉପରେ ତିଆରି ହେଇଥିଲା, ଯୋଉଟାକି ସମସ୍ତଙ୍କ ଦ୍ୱାରା ଆଦୃତ ହେଇଥିଲା, ଆଉ ତଳେ ଲେଖା ହେଇଥିଲା ବନ୍ଦେ ଉତ୍କଳ ଜନନୀ, ସେଟା ବହୁତ ଆଦୃତ ହେଇଛି ଲୋକମାନଙ୍କ ଦ୍ୱାରା। ପଶାପାଲି ହେଲା ଆମ ଓଡ଼ିଶାର ଗୋଟେ ଟ୍ରେଡମାର୍କ, ପଶାପାଲି ଥିବ, ପଟ୍ଟଚିତ୍ର ଥିବ, ଆମର କୋଣାର୍କ ମନ୍ଦିର ଥିବ, ଆମେ ତାକୁ ନେଇକି ବାହାରେ ପିନ୍ଧିବୁ, ଯୋଉଟାକି ଆମ ଓଡ଼ିଶା ମାନେ ଓଡ଼ିଶାର ଗର୍ବଟାକୁ ସେମାନେ ପିନ୍ଧିବା ପାଇଁ ଚାହୁଁଛନ୍ତି। ଆଉ କିଛି ବି କଳାକାର ଉପେକ୍ଷିତ ହଉଛନ୍ତି, ବହୁତ କଳାକାର ଅଛନ୍ତି, ଆମେ ଏଇଟା କିଛି ଗୋଟେ ବଡ କଥା କରୁନୁ, ଓଡ଼ିଶାରେ ବହୁତ କଳାକାର ଅଛନ୍ତି ଯୋଉମାନେ କି କଳା ଜାଣିଛନ୍ତି, ନିପୁଣ ହସ୍ତକଳାରେ ନିପୁଣ, କିନ୍ତୁ ସେମାନେ କାମ ପାଉନାହାନ୍ତି, ରୋଜଗାର ପାଉନାହାନ୍ତି, ସ୍କୋପ ପାଉନାହାନ୍ତି, ଯୋଉଟାକି ବଣମଲ୍ଲୀ ବଣରେ ମଉଳିଲା ଭଳି ତାଙ୍କର ପରିସ୍ଥିତି ହଉଛି। ଆମେ ଚାହୁଁଛୁ ସେମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ କିଛି ପ୍ରୋତ୍ସାହନ ଦଉ, କିମ୍ବା ଆମେ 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 ଯେତିକି ଆର୍ଟିଷ୍ଟ କି ଜାଣୁଛୁ ଜାଣିଛୁ ବା ଜାଣିପାରୁଛୁ, ଏଇମାନେ କାମ ଚାହୁଁଛନ୍ତି, କାମ ଜାଣିଛନ୍ତି, ତାଙ୍କୁ କେମିତି ରୋଜଗାର ଯୋଗାଇବା ଆଉ ଆମ କଳାଟାକୁ ବାହାରକୁ ନବା। ମ୍ୟାମ ନିଶ୍ଚିତ ଭାବରେ ଏଇଠି ଯଦି କାରିଗରଙ୍କ କଥା ଆପଣ କହୁଛନ୍ତି, ତେବେ କାରିଗରଙ୍କ ବିଷୟରେ ମଧ୍ୟ ଗୋଟିଏ ପ୍ରଶ୍ନ ରହିବା ଦରକାର। COVID-19 ର ଏଇ କଷ୍ଟ ସାଧ୍ୟ ସମୟ ମଧ୍ୟରେ କାରିଗର ମାନେ ବର୍ତ୍ତମାନ କେମିତିଆ ସ୍ଥିତିରେ ଅଛନ୍ତି? ଆଜ୍ଞା, କାରିଗର ତ ମୋ ପାଖରେ ତ 80 ଜଣ କାରିଗର କାମ କରୁଛନ୍ତି, ଆର୍ଟିଷ୍ଟ ଯୋଉମାନେ କି ଟ୍ରେଣ୍ଡ ଆର୍ଟିଷ୍ଟ, ଆମର ଗଭର୍ଣ୍ଣମେଣ୍ଟ ର ସିଡାକ୍ ହେଲା, ବିକେ ଆର୍ଟ କଲେଜ ହେଲା, ଏଇଠୁ ବି ଡିପ୍ଲୋମା ଡିଗ୍ରୀ କରିସାରିଛନ୍ତି। ମୋ ପାଖରେ ଆଜ୍ଞା ଯୌତୁକ କାରିଗର ଅଛନ୍ତି କେହି ବି ବସି ନାହାନ୍ତି, ଯେତେ ଆପଣ କାରିଗର ମାନଙ୍କୁ ବି ପଚାରି ପାରିବେ କରୋନା ଟାଇମରେ, କାରଣ ଆମେ ବହୁତ କମ ମାର୍ଜିନ କମ ପ୍ରଫିଟ ରଖିକି ବାହାରକୁ ଜିନିଷ ମୁଁ ଛାଡିବାର ଉଦ୍ଦେଶ୍ୟ ହେଲା ମୋ କାରିଗର ମାନେ କାମ ପାଆନ୍ତୁ, କେହି ବି ବସି ନଥିଲେ, କିନ୍ତୁ ମୁଁ ସିନା 80 ଜଣ କାରିଗର ରୋଜଗାର ଦେଇଛି। ଓଡ଼ିଶାରେ ହଜାର ହଜାର କଳାକାର ଏମିତି ଅଛନ୍ତି, କାରିଗର ଅଛନ୍ତି ଯୋଉମାନେ କି ରୋଜଗାର ପାଉନାହାନ୍ତି, ବସିଛନ୍ତି। ମୁଁ ବି ଶୁଣିଛି ଆମ ଓଡ଼ିଶାର ବହୁତ ପ୍ରଖ୍ୟାତ କାରିଗର ଯୋଉମାନେ କି ହାତ ବାନ୍ଧିକି ବସିଛନ୍ତି କରୋନା ପାଇଁ, କାରିଗରଙ୍କ ଅବସ୍ଥା ଭଲ ନୁହେଁ, ଆମେ ଯଦି କିଛି ପ୍ରୋତ୍ସାହନ ତାଙ୍କ ପାଇଁ କୌଣସି ଇଏରୁ ଦେଇପାରିବା ତାହେଲେ ସେମାନେ ଆମର କଳାକୁ ବହୁତ ଆଗକୁ ନେଇପାରିବେ। ମ୍ୟାମ ଏଇଠି ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, କଣ କରାଗଲେ ଆପଣ ଭାବୁଛନ୍ତି ଯୋଉ କାରିଗର ମାନେ ଉପେକ୍ଷିତ ହଉଛନ୍ତି କିମ୍ବା ଯୋଉ କଳା
ପ୍ରତି ଉପେକ୍ଷିତ ଅବସ୍ଥାରେ ରହୁଛି, ବାହାରେ ଚର୍ଚ୍ଚାକୁ ଆସିପାରୁ ନାହିଁ, କଣ କରାଗଲେ ତାକୁ ଲାଇମ୍ଲାଇଟ୍କୁ ଆମେ ଆଣିପାରିବା? ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଅବସରରେ ଆପଣଙ୍କର ମତ ନିହାତି ଦରକାର। ଆମର ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏବେ ତ ବହୁତ ଗୁଡ଼େ ପ୍ରଚେଷ୍ଟା ଚଲେଇଛନ୍ତି, ଯେମିତିକି ଆମର ରଘୁରାଜପୁର ଭିଲେଜରେ ପ୍ରତି ଲୋକ ତା କାନ୍ଥରେ ଚିତ୍ର ଆଙ୍କୁଛି, ଦେଖେଇବା ପାଇଁ ତାଙ୍କୁ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି। ଆମର ବି ମୁଁ କହିବାକୁ ଚାହୁଁଛି, ମୁଁ ଯୋଉ ଆଜି ଯୋଉଠି ଆସି ପହଞ୍ଚିଛି, ମୋର ଯୋଉଠି ଆସି ପହଞ୍ଚିବା ପଛରେ ଆମର ଯୋଉ ମ୍ୟାଡାମ ଶ୍ରୀମତୀ ଶୁଭା ଶର୍ମା, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡଲୁମ୍ କମିଶନର କମ୍ ସେକ୍ରେଟାରୀ, ତାଙ୍କର ଭୂମିକା ବି ବହୁତ, ଯେତେବେଳେ ଜାଣିପାରିଲେ ମୁଁ ଏମିତି କରୁଛି, ମୋର ଏଇ କ୍ୱାଲିଟିଟା ଦେଖିଲେ, ସେ ମତେ ବହୁତ ପ୍ରୋତ୍ସାହନ ଦେଇଥିଲେ, ମତେ ଡାକି ଥରେ ଦୁଇ ଥର ମିଟିଂ କରିଛନ୍ତି ତାଙ୍କ ପାଖରେ, ଏବଂ ମତେ ପ୍ରୋତ୍ସାହନ ଦେଇଛନ୍ତି, ଆପଣ ଆଉ କଳାକାରଙ୍କୁ ଡାକନ୍ତୁ, ସେମାନେ ଆଉ ଆର୍ଟିଷ୍ଟଙ୍କୁ ଡାକନ୍ତୁ, ସେମାନଙ୍କ କାମ ନିଅନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କପଡ଼ା ଦେବୁ, ଆପଣ ତା ଉପରେ କରିକି ଆମ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ, ଆମେ ବାହାରେ ବିକ୍ରି କରିବୁ। ସେ ବି ଚେଷ୍ଟା ବହୁତ ମ୍ୟାଡାମ ଚଲେଇଛନ୍ତି, କରିଛନ୍ତି ବି, ଆମକୁ ବି ବହୁତ ହେଲ୍ପ କରିଛନ୍ତି, ଗଭର୍ଣ୍ଣମେଣ୍ଟରୁ କପଡ଼ା ପଠେଇଛନ୍ତି, ଆମେ ଆର୍ଟ କରିକି ଦେଇଛୁ, ଆମର ସେରିଫେଡ୍କୁ ଦେଇଛୁ, ବୈନିକାକୁ ଦେଇଛୁ, ଏବେ ସବୁକୁ ଦଉଛୁ ଆମେ। ସେ ଉଇଭର ସୋସାଇଟି ଥ୍ରୋରେ ଆମକୁ ଜିନିଷ ପଠାଉଛନ୍ତି, ଡାଇରେକ୍ଟ ତ ଦେଇପାରିବେନି, କିନ୍ତୁ ତାକୁ ଯଦି କଳାକାରମାନଙ୍କୁ ଡାଇରେକ୍ଟ କିଛି ଗୋଟେ ବ୍ୟବସ୍ଥା କରାଯାଆନ୍ତା, କଳାକାରମାନଙ୍କୁ ଡାଇରେକ୍ଟ କାମ କରିବା ପାଇଁ ଦିଆଯାଆନ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ଷ୍ଟାଇପେଣ୍ଡ ବି ଦିଆଯାଆନ୍ତା, ମୁଁ ଭାବୁଛି କଳାକାରମାନେ ଉପକୃତ ହୁଅନ୍ତି। ମ୍ୟାମ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନଟିଏ ପଚାରିବାକୁ ଚାହିଁବି, ଆକ୍ଚୁଲି ମୋ ମନରେ ସେ ପ୍ରଶ୍ନଟି କେତେବେଳେ ଉଠୁଛି, ଯେହେତୁ ଆପଣ ଜଣେ ଡିଜାଇନର, ତେଣୁ ଆପଣଙ୍କୁ ଲାଗୁନି ଯଦି ଆମ ଓଡ଼ିଆର ଏଇ ହସ୍ତତନ୍ତ କଳା ଯାହାକି ଉପେକ୍ଷିତ ଅବସ୍ଥାରେ ରହୁଛି ବା ବର୍ତ୍ତମାନ ସମୟର ଟ୍ରେଣ୍ଡି ଲୋକମାନଙ୍କୁ ପସନ୍ଦ ଆସୁନାହିଁ, ତାକୁ ଯଦି ଆପଣଙ୍କର କଳା କିମ୍ବା ଅନ୍ୟ କୌଣସି କାରିଗରଙ୍କର କଳା ଦ୍ୱାରା ଫ୍ୟୁଜନ୍ ମାଧ୍ୟମରେ ଆମେ ଟ୍ରେଣ୍ଡି ଲୁକ୍ ଦିଅନ୍ତେ, ତେବେ ସେଟା ଆଉ ଟିକେ ପ୍ରସାର ହେଇପାରନ୍ତା? ଆଜ୍ଞା, ଟ୍ରେଣ୍ଡି ଲୁକ୍ ଦବା ପାଇଁ ତ ଆମେ ସତତ ଚେଷ୍ଟା ଚଲେଇଛୁ, କାରଣ ଫ୍ୟାନ୍ସି ଶାଢୀ ଉପରେ ବି ଆମେ କରିକି ଦଉଛୁ ଲୋକଙ୍କୁ, ଫ୍ୟାନ୍ସି ଶାଢୀରେ ହ୍ୟାଣ୍ଡ ପେଣ୍ଟ ହଉଛି, ଯୋଉଟାକି ଲୋକ ବି ପସନ୍ଦ କରୁଛନ୍ତି, କିନ୍ତୁ ତା ପାଇଁ ତ ବହୁତ ଦରକାର, ଆହୁରି ଆମର କାର୍ଯ୍ୟଶୈଳୀରେ ଆହୁରି ପରିବର୍ତ୍ତନ ଦରକାର, ଆର୍ଟିଷ୍ଟ ମାନଙ୍କ କାମ କରିବାରେ ଆହୁରି ପରିବର୍ତ୍ତନ ଦରକାର, ଆମକୁ ସେଭଳିଆ ସ୍କୋପ୍ କିଛି ମିଳୁନି। ଧରନ୍ତୁ କିଛି ଗୋଟେ ମାନେ ବାହାରୁ ଅଫର ଆସିଲା, କି ବାହାରର କିଏ କଳାକାର ପିନ୍ଧିଲେ କି କଣ ହେଲେ, ସେଇଟା ହେଦ୍ୱାରା ଆମର ଆର୍ଟଟା ଆହୁରି ପ୍ରଚାର ପ୍ରସାର ହୁଅନ୍ତା, ଯୋଉଟାକି ବର୍ତ୍ତମାନ ହେଇପାରିନି। ତଥାପି ବି ମୁଁ ଚେଷ୍ଟା କରିଥିଲି ଆମର କୁମ୍ଭମେଳାରେ NRI ମାନଙ୍କ ଆଗରେ, ଆମର ଯୋଗୀ ଆଦିତ୍ୟ ଯୋଗୀଙ୍କର ଯୋଉ ହେଇଥିଲା ଗୋଟେ ଫଙ୍କସନ୍ ହେଇଥିଲା, ସେଇଠି ମୁଁ ନେଇକି ଆମର ଓଡ଼ିଶାର କଳାକୁ ପ୍ରେଜେଣ୍ଟ କରିଥିଲି, ଆଉ ଯୋଉଠି କି ଆମର ଆସିଥିଲେ ରୀତା ବହୁଗୁଣା ମ୍ୟାଡାମ, ପୂର୍ବତନ ରାଷ୍ଟ୍ରମନ୍ତ୍ରୀ, ସେ ଏତେ ଖୁସି ହେଇଥିଲେ, ଶାଢୀ ନେଇଥିଲେ, ମୋଠୁ କିଣିକି ନେଇଥିଲେ, ଦୁଇ ତିନିଟା ଶାଢୀ କିଣିକି ନେଇକି ବି ଏତେ ଖୁସି ହେଇଥିଲା, କହିଥିଲେ ମୁଁ ୟା ଉପରେ କିଛି କରିବି, କିନ୍ତୁ ସେଇଭଳିଆ କିଛି ସ୍କୋପ୍ ନାହିଁ। ଯଦି ସ୍କୋପ୍ ଆଉ ଟିକେ ମିଳନ୍ତା, ଆମେ ବହୁତ ଆଗକୁ ଯାଇପାରନ୍ତୁ, କଳାକାର ବଞ୍ଚି ରୁହନ୍ତେ, ସେଇଟା ହେଇପାରନ୍ତା। ମ୍ୟାଡାମ ଏଇଠି ଆପଣଙ୍କୁ ଆଉ ଗୋଟେ ଜଟିଳ ପ୍ରଶ୍ନ ପଚାରିବି, ନିଶ୍ଚିତ ଭାବରେ ଆଜି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ, ତେଣୁ ଏଇ କଥାଟା ଚର୍ଚ୍ଚା ନକଲେ ଭଲ ଲାଗିବନି, ହ୍ୟାଣ୍ଡଲୁମ୍ ପ୍ରତି କଣ ପାଇଁ ଏତେ ଚାହିଦା ରହୁନି ଲୋକମାନଙ୍କର? ଲୋକମାନେ ସମସ୍ତେ ଫ୍ୟାସନେବଲ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, କିନ୍ତୁ ଆମ ଓଡ଼ିଶାର କଳା ଆକ୍ଚୁଆଲି ଏତେ ଫ୍ୟାସନେବଲ, କଣ ପାଇଁ ଏତେ ଚାହିଦା ରହୁନି? ଆଜ୍ଞା, ଆଗରୁ ଚାହିଦା ନଥିଲା, କିନ୍ତୁ ବର୍ତ୍ତମାନ ଦୁଇ ତିନି ବର୍ଷ ହେଲାଣି ଆପଣ ଚାହିଦା ବହୁତ ବଢିଯାଇଛି। ଆମେ ଯେହେତୁ ଏଇ ଲାଇନରେ କାମ କରୁଛୁ, ଆମେ ଜାଣିପାରୁଛୁ ଲୋକଙ୍କର ଡିମାଣ୍ଡ କେତେ, ବା ଆପଣ ଭାବିପାରିବେନି ଲକଡାଉନ ଟାଇମ୍ରେ ବି ଆମେ ବସିନୁ, ବର୍ତ୍ତମାନ ଯେତିକି ଲୋକଙ୍କର ଫୁଲ୍ ଡିମାଣ୍ଡ ଅଛି ପଟ୍ଟଚିତ୍ର ପାଇଁ, ମୁଁ ଫୁଲଫିଲ୍ କରିପାରୁନି, ଯେତିକି ଡିମାଣ୍ଡ ଅଛି, ଯେତିକି ଅର୍ଡର ଅଛି, ଆମେ ଦେଇପାରୁନୁ, ଟାଇମ୍ରେ ଦେଇପାରୁନୁ, ମତେ ଆଉ ଆର୍ଟିଷ୍ଟ ଦରକାର ହେଉଛନ୍ତି, ଆଉ ଲୋକ ଦରକାର ହେଉଛନ୍ତି ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଟ୍ରେଣ୍ଡି ଫ୍ୟାସନ ଏତେ ବଢିଯାଇଛି। ଆକ୍ଚୁଆଲି ଆମର ଯିଏ ହ୍ୟାଣ୍ଡଲୁମ୍ ଶାଢୀ ତିଆରି କରୁଛନ୍ତି, ସେ ତା ଦାମ ପାଉନାହାନ୍ତି, ସେ ଯୋଉ ମଜୁରି ପର୍ସନ ଯିଏ ନେଇକି ବିକ୍ରି କରୁଛନ୍ତି, ସେମାନେ ବହୁତ ଗୁଡ଼େ ପ୍ରଫିଟ ରଖିଦଉଛନ୍ତି, ଏଇଟା ଡାଇରେକ୍ଟ ଆମର ବୁଣାକାରଙ୍କୁ ପ୍ରଫିଟଟା ଯାଉ, ବୁଣାକାର ମାନେ ହଇରାଣ ହଉଛନ୍ତି, ମଜୁରି ପର୍ସନ ଯିଏ ଆମର ଟ୍ରେଡିଂ କରୁଛନ୍ତି ସେଇମାନେ ହିଁ ପ୍ରଫିଟ ରଖୁଛନ୍ତି, ଡବଲ ପ୍ରଫିଟ ରଖି ଶାଢୀ ବିକ୍ରି କରୁଛନ୍ତି, ସେଇଟା କେମିତି ବୁଣାକାରଙ୍କ ପାଖକୁ ଯାଇପାରିବ, ସେଇଟା ହିଁ ହଉଛି ମେନ୍ ବର୍ତ୍ତମାନ ମେନ୍ ସମସ୍ୟା, ମୁଖ୍ୟ ସମସ୍ୟା। ଆଉ ହ୍ୟାଣ୍ଡଲୁମ୍ ପ୍ରତି ଆପଣ ଯୋଉ କହୁଛନ୍ତି ଚାହିଦା ନାହିଁ, ବର୍ତ୍ତମାନ ଚାହିଦା ଅଛି, ମୁଁ ଯେହେତୁ ସେଇ ଲାଇନରେ କାମ କରୁଛି, ମୁଁ ଜାଣିପାରୁଛି ହ୍ୟାଣ୍ଡଲୁମ୍ ପ୍ରତି ଲୋକଙ୍କର କେତେ ଚାହିଦା, କେତେ ଆକୃଷ୍ଟ ହଉଛନ୍ତି ହ୍ୟାଣ୍ଡଲୁମ୍ ପାଇଁ, ବର୍ତ୍ତମାନ ସେଇଟା ଫେରି ଆସିଛି, ହ୍ୟାଣ୍ଡଲୁମ୍ ଯୁଗ ପୁଣି ଫେରି ଆସିଛି, ଖଦୀର ଏବେ ଏକା ମାର୍କେଟରେ, ଖଦୀର ମୁଁ ତ ପର୍ଟିକୁଲାର ମନେ ରଖିନି କେତେ, ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଗୋଟେ ଟକ୍ ମଝିରେ ଆସିଥିଲା ମନ୍ କି ବାତ୍ରେ, ଯେ ବହୁତ ଗୁଡ଼େ ଖଦୀ ଆମର ଚାହିଦା ବଢିଛି ଇଣ୍ଡିଆରେ, ସେମିତି ହ୍ୟାଣ୍ଡଲୁମ୍ର ବି ଚାହିଦା ବଢିଛି, ଏବେ କମିନି ଆଜ୍ଞା, ମଝିରେ କମିଥିଲା, ଏବେ 4-5 ବର୍ଷ ହେଲାଣି ପୁଣି ହ୍ୟାଣ୍ଡଲୁମ୍ ଟ୍ରେଣ୍ଡ ଚାଲିଛି। ମ୍ୟାଡାମ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ନିଶ୍ଚିତ ଭାବରେ ଆପଣ ଅନେକ ମାତ୍ରାରେ ଡିଜାଇନିଂ କରନ୍ତି, ପଟ୍ଟଚିତ୍ର କଳା ବି କରନ୍ତି, ତେବେ ଆପଣଙ୍କ ଅନୁଷ୍ଠାନରେ ହ୍ୟାଣ୍ଡଲୁମ୍ ଉପରେ ଆଉ କଣ କଣ ସବୁ କାରିଗରୀ କରାଯାଏ? ଆମର ଯେମିତି ହେଲା ଜୁଟ୍ର ପର୍ସ ଉପରେ ଆମେ କରିକି ଦଉଛୁ ପଟ୍ଟଚିତ୍ର, କୁସନ୍ କଭର ଉପରେ ହ୍ୟାଣ୍ଡଲୁମ୍ କୁସନ୍ କଭର ଉପରେ ପଟ୍ଟଚିତ୍ର କରିକି ଦଉଛୁ, ଟିକେ ହ୍ୟାଣ୍ଡଲୁମ୍ର ଫ୍ୟୁଜନ୍ ମିଶାଉଛୁ, ଆମର ଯେମିତି ସମ୍ବଲପୁରୀ ଡ୍ରେସ୍ ସେଟ୍ ହେଲା ସେଇଟା ହ୍ୟାଣ୍ଡଲୁମ୍ ରହିଲା, ତା ଉପରେ ପଟ୍ଟଚିତ୍ର, ସମ୍ବଲପୁରୀ ଡ୍ରେସ୍ ସେଟ୍ ଉପରେ ପଟ୍ଟଚିତ୍ର, ସମ୍ବଲପୁରୀ ଜ୍ୟାକେଟ୍
ଆମର ଯୋଉ ଜେଣ୍ଟସ ପର୍ସନ ପିନ୍ଧୁଛନ୍ତି, ସମ୍ବଲପୁରୀ ଜ୍ୟାକେଟ ଉପରେ ପଟ୍ଟଚିତ୍ର, ସମ୍ବଲପୁରୀ ପଞ୍ଜାବୀ ଉପରେ ପଟ୍ଟଚିତ୍ର, ସମ୍ବଲପୁରୀ ପାଟ ଉପରେ ପଟ୍ଟଚିତ୍ର, ଆଉ ଏମିତି ବହୁତ ପ୍ରକାର ଜିନିଷ ଉପରେ ଆମେ ହ୍ୟାଣ୍ଡଲୁମ ଉପରେ ପଟ୍ଟଚିତ୍ର କରିକି ଦେବା ପାଇଁ ପର୍ସ ପର୍ସ ମେନ୍ ହ୍ୟାଣ୍ଡଲୁମ ପର୍ସ ଆମର ଯୋଉ ଜୁଟ ହ୍ୟାଣ୍ଡଲୁମ ର ପର୍ସ ତା ଉପରେ ବି ପଟ୍ଟଚିତ୍ର କରିକି ଦଉଛୁ। ଆମର ହ୍ୟାଣ୍ଡଲୁମ ର ଦୁପଟା ହେଲା ଟସର ଦୁପଟା, ସମ୍ବଲପୁରୀ ସିଲ୍କ ଦୁପଟା, ତା ଉପରେ ପଟ୍ଟଚିତ୍ର କରିକି ଦଉଛୁ। ହ୍ୟାଣ୍ଡଲୁମ ର ଯେସବୁ ଯୋଉ କୌଣସି ଆଇଟମ ଆମକୁ ମିଳୁଛି ଆମେ ତା ଉପରେ ଆଉ ଟିକେ ଫ୍ୟୁଜନ କରିକି ଆମର ଆର୍ଟକୁ ମିଶେଇକି ବାହାରକୁ ପଠାଉ। ମ୍ୟାମ ନିଶ୍ଚିତ ଭାବରେ ଆଜି ନ୍ୟାସନାଲ ହ୍ୟାଣ୍ଡଲୁମ ଡେ ଅବସରରେ ଆପଣଙ୍କ ସହିତ ଆମ ଓଡ଼ିଶାର ହସ୍ତତନ୍ତ କଳା ବିଷୟରେ ଚର୍ଚ୍ଚା କରିକି ଆମ ଶ୍ରୋତାମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି। ମୁଁ ବି ବହୁତ କଥା ଜାଣିପାରିଛି ଆମ ଓଡ଼ିଶାର ହସ୍ତତନ୍ତ କଳା କେତେ ମାତ୍ରାରେ ସମୃଦ୍ଧ ସେ ବିଷୟରେ ସମସ୍ତେ ଜାଣିସାରିଛନ୍ତି। ତେବେ ଯିବା ପୂର୍ବରୁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି ନ୍ୟାସନାଲ ହ୍ୟାଣ୍ଡଲୁମ ଡେ ଅବସରରେ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଆଜି ହ୍ୟାଣ୍ଡଲୁମ ଡେରେ ମୁଁ ଅନ୍ୟମାନଙ୍କୁ ଆମର ଯୁବପିଢ଼ି ମାନଙ୍କୁ କହିବାକୁ ଚାହିଁବି, ଯୁବପିଢ଼ି ମାନେ ଯୋଉ ୱେଷ୍ଟର୍ଣ୍ଣ କଲଚର ଆପଣଙ୍କର ଯୋଉ ଟ୍ରେଣ୍ଡି ଲୁକ୍ରେ ଟିକେ ବେଶୀ ଆକୃଷ୍ଟ ହେଉଛନ୍ତି ସେମାନେ ବି ହ୍ୟାଣ୍ଡଲୁମ ଉପରକୁ ଆସନ୍ତୁ। ଆମେ ପରଦେଶର ଯଦି ଇଏକୁ ଆମର ପୋଷାକକୁ ଆମେ ଆପଣେଇକି ଆମେ ସେଇଟାରେ ଭାବିବା ଆମେ ଷ୍ଟାଇଲିଷ୍ଟ ଲାଗୁଛେ ବୋଲି ଆମେ ଆମ ଇଣ୍ଡିଆର ପୋଷାକ ପିନ୍ଧିବା, ଆମେ ଆମର ଆମର ଲୋକ ବାହାର ଲୋକ ଆପଣନ୍ତୁ ନା, ସେଇଟା ଯୁବପିଢ଼ି ମାନଙ୍କୁ ମୁଁ କହିବାକୁ ଚାହିଁବି। ଆମେ ଶାଢ଼ୀକୁ ଆମେ ଡ୍ରେସ୍କୁ ଆମର ଇଣ୍ଡିଆନ କଲଚରକୁ ଏମିତି ଆପଣେଇବା ଯେମିତି ବାହାର କଣ୍ଟ୍ରିର ଲୋକ ବି ଆମ ଡ୍ରେସ୍ ପିନ୍ଧିବାକୁ ବାଧ୍ୟ ହେବେ, ଆମେ ଯେମିତି ସେମାନଙ୍କ କଲଚରକୁ ଆଜି ଆପଣେଇକି ଆମେ ଭାବୁଛେ ଆମେ ଗୋଟେ ମଡର୍ଣ୍ଣ ଲୁକ୍ ଆମେ ଆମେ ମଡର୍ଣ୍ଣ ହେଇଗଲେ ଆମର ଲୁକ୍ଟା ମଡର୍ଣ୍ଣ ହେଇଗଲା, ସେମାନେ ଯେମିତି ଆମ ଲୁକ୍ଟାକୁ ଆପଣେଇବେ ଆଉ ସେମାନେ ଭାବିବେ ଆମେ ଇଣ୍ଡିଆର ଲୁକ୍ ଆପଣେଇଛୁ ଆମେ ମଡର୍ଣ୍ଣ ହେଇଛୁ ବୋଲି। ମୁଁ ସେଥିପାଇଁ ଯୁବପିଢ଼ି ମାନଙ୍କୁ ଆମେ ତ ପିନ୍ଧୁଛୁ, ଆମ ମାନଙ୍କ ପିଢ଼ିର ଲୋକ ବହୁତ ଲୋକ ତ ପିନ୍ଧୁଛନ୍ତି, ଯୁବପିଢ଼ି ମାନେ ବି ଆମର ହ୍ୟାଣ୍ଡଲୁମ ଉପରକୁ ହ୍ୟାଣ୍ଡଲୁମ ଜିନିଷକୁ ଆପଣାନ୍ତୁ ଆଉ ହ୍ୟାଣ୍ଡଲୁମରେ ଟ୍ରେଣ୍ଡି ଲୁକ୍ ପାଇବା ପାଇଁ ଚେଷ୍ଟା କରନ୍ତୁ, ସେ ତାଙ୍କର ପର୍ସନାଲିଟିକୁ ଡିଗ୍ନିଫାଇ କରିବ ଆହୁରି। ନିଶ୍ଚିତ ଭାବରେ ମ୍ୟାଡମ ଆପଣଙ୍କ ଇନ୍ସପାୟରିଂ ଶବ୍ଦ ଗୁଡିକ ଅନେକ ଲୋକଙ୍କୁ ଆଜି ଇନ୍ସପାୟାର କରିଥିବ ଏବଂ ଆଶା କରୁଛି ଆପଣମାନଙ୍କ ଭଳି ଲୋକମାନଙ୍କ ଯୋଗୁଁ ଆପଣମାନଙ୍କ ଭଳି ପର୍ସନାଲିଟି ଯୋଗୁଁ ଆମ ଓଡ଼ିଶାର ହସ୍ତତନ୍ତ କଳା କେବେ ହେଲେ ଲୁଚିକି ରହିବନି, ସବୁବେଳେ ବିଶ୍ୱ ଦରବାରରେ ଚର୍ଚ୍ଚିତ ରହୁଥିବ, ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଶବ୍ଦ ଗୁଡିକ ପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡମ, ରହିଲି, ନମସ୍କାର। ଆଜ୍ଞା ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ। ଆଶା କରୁଛି ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏବଂ ହ୍ୟାଣ୍ଡଲୁମର ବ୍ୟବସାୟକୁ ଆହୁରି ବିଶ୍ୱ ଦରବାରରେ ପରିଚୟ ଦେଇଥିବା ସ୍ପନ୍ଦିତାର ଓନର ସସ୍ମିତା ହୋତାଙ୍କର କଥାବାର୍ତ୍ତା ଗୁଡିକ ଆପଣଙ୍କୁ ମଧ୍ୟ ଆମ ଓଡ଼ିଶାର ହସ୍ତତନ୍ତ କଳା ପ୍ରତି ଆକର୍ଷିତ କରିଥିବ। କେବଳ ଓଡ଼ିଶା ନୁହଁ, ସମଗ୍ର ଦେଶର ହସ୍ତକଳାକୁ ଆମେ ପ୍ରୋତ୍ସାହିତ କରିବା, ଓଡ଼ିଶା ତଥା ଦେଶର ହସ୍ତତନ୍ତ କଳାକୁ ବିଦେଶରେ ମଧ୍ୟ ପ୍ରଚାର ଏବଂ ପ୍ରସାରିତ କରିବା, ଏହି ଆଶାଟି ସହିତ ବର୍ତ୍ତମାନ ଆପଣମାନଙ୍କର ଫେଭରେଟ୍ ଆର୍ଜେ ସାନିକୁ ଦିଅନ୍ତୁ ବିଦାୟ। ଶୁଣୁଥାନ୍ତୁ ଓଡ଼ିଆ ଗୀତ, ଭଲ ପାଉଥାନ୍ତୁ ଓଡ଼ିଆ ଗୀତକୁ, ଜମିକି କହୁଥାନ୍ତୁ 91.9 ସାର୍ଥକ ଏଫ୍ଏମ୍ ଏଥର ଜମିଲା।